ନମସ୍କାର ଦର୍ଶକ ବନ୍ଧୁ। ବିଦ୍ୟା ବିକାଶ ନୂଆଦିଲ୍ଲୀର ମୁଖ୍ୟ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ ତଥା ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁଧାନିଧି ରାଉତ ଓ ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଆଜି ଓଡ଼ିଶାର ରାଜଧାନୀ ଏକାମ୍ର ନଗରୀ ଭୁବନେଶ୍ୱର ଠାରେ ରାଜ୍ୟ କାର୍ଯ୍ୟାଳୟରେ ଆଜି ଗୋଟେ ଏକ ଦିବସୀୟ ବ୍ୟାପୀ ଏଇ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ନିରୀକ୍ଷକ, ପରୀକ୍ଷା ନିରୀକ୍ଷକ ତଥା ଉପସଭାପତି, ସଭାପତିଙ୍କର ଗୋଟେ ସମ୍ମିଳନୀ ଅନୁଷ୍ଠିତ ହୋଇଗଲା। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 30ଟା ଜିଲ୍ଲାରୁ ଆମେ 17ଟା ଜିଲ୍ଲାରେ 60ଟି ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ଗତିଶୀଳ ହୋଇ ଚାଲୁଅଛି। 2008 ମସିହାରୁ ଯେଉଁ ସ୍ୱପ୍ନ ନେଇକି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏ ଅନୁଷ୍ଠାନ ମତ୍ସ୍ୟାବତାର ଭଳି ଧୀରେ ଧୀରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ଆମର ଲକ୍ଷ୍ୟ ରହିଛି ଯେ କିଭଳି ଓଡ଼ିଶାର 30ଟି ଜିଲ୍ଲାରେ ଆମେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ମାର୍ଗଦର୍ଶନରେ ଶିଶୁ ବିକାଶ ବିଦ୍ୟା ମନ୍ଦିରକୁ ଖୋଲିବୁ। ତା ସହିତ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆଜି ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଅଛନ୍ତି, ଆଜି ମୁମ୍ବାଇ ଠାରୁ ଆରମ୍ଭ କରିକିରି, ସୁରଟ ଠାରୁ ଆରମ୍ଭ କରିକିରି, ପଞ୍ଜାବ ଠାରୁ ହରିୟାଣା, ନ୍ୟୁ ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର, ବିଶାଖାପଟ୍ଟନମ, ହାଇଦ୍ରାବାଦ, କାଲକାଟା, ପାଟନା, ଯେଉଁ ସ୍ଥାନରେ ଓଡ଼ିଆ ଭାଇ ଭଉଣୀମାନେ ତଥା ଝାଡ଼ଖଣ୍ଡ ଭଳି ରାଜ୍ୟ, ଛତିଶଗଡ଼, ସେ ସ୍ଥାନ ମାନଙ୍କରେ ଆମେ ଆଗାମୀ ଦିନରେ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ମାର୍ଗଦର୍ଶନରେ ମଧ୍ୟ ଶିଶୁ ବିକାଶ ବିଦ୍ୟା ମନ୍ଦିର ଖୋଲିବାକୁ ମଧ୍ୟ ସ୍ଥିର କରାଯାଇଛି ଏବଂ ତା ଉପରେ ମଧ୍ୟ ଆମର କାମ ଚାଲୁଅଛି। ଏବଂ ଓଡ଼ିଶାକୁ ବର୍ତ୍ତମାନ 30ଟା ଜିଲ୍ଲାକୁ ଆମେ 8ଟା ତାକୁ ସମ୍ଭାଗରେ ବିଭକ୍ତିକରଣ କରି କାମକୁ ସରଳୀକରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ଆଗାମୀ ଦିନରେ ଆମେ ଯୋଗଠୁ ଆରମ୍ଭ କରିକିରି, ଆନ୍ତର୍ଜାତିକ ଯୋଗ ଦିବସଠୁ ଆରମ୍ଭ କରିକିରି, ବାଲବୀର ଦିବସ ଡିସେମ୍ବର 26ଠୁ ଆରମ୍ଭ କରିକିରି, ତୁଳସୀ ପୂଜନ ଦିବସଠୁ ଆରମ୍ଭ କରିକି, ଯୋଉଟାକି ନୂତନ ପିଢ଼ି ଭିତରେ କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ, ଏଇ ବାର୍ତ୍ତା ଆମେ ପହଞ୍ଚାଇବାର ପ୍ରୟାସ କରିଛୁ ଯେ ପିଲାମାନଙ୍କ ଭିତରେ କିଭଳି ଦେଶପ୍ରେମର ଭାବ ଜାଗରଣ ହେବ, ନୈତିକତା ସମ୍ପନ୍ନ ହେବେ, ମାତୃପିତୃ ଭକ୍ତ ହେବେ ତଥା ସମାଜର ଜଣେ ସୁନାଗରିକ ହେବେ, ସଚ୍ଚୋଟ ନାଗରିକ ହେବେ, ଦୁର୍ନୀତି ଠାରୁ ଦୂରେଇ ରହିକିରି। ସେଇ ଭାବ ନେଇକି ଶିଶୁ ବିକାଶ ବିଦ୍ୟା ମନ୍ଦିର ତାର କାର୍ଯ୍ୟକ୍ରମ ଆଗେଇ ନେଇଛି। ଏବଂ ଓଡ଼ିଶାର ଯୋଉ ସାରା ଓଡ଼ିଶାର 5.5 କୋଟି ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ନିଶ୍ଚିତ ରୂପେ ଯଦି ଏଇ କାର୍ଯ୍ୟକ୍ରମ ସହିତ ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ସହିତ ଆପଣ ଯୋଡ଼ି ହୁଅନ୍ତୁ ଏବଂ କିଭଳି କାର୍ଯ୍ୟକ୍ରମକୁ, ଅନୁଷ୍ଠାନକୁ ଆହୁରି କିଭଳି ବ୍ୟାପକ କରିହେବ, ସେଥିରେ ମଧ୍ୟ ଆପଣଙ୍କର ନିଜର ମତାମତ ଦିଅନ୍ତୁ। ଭୁବନେଶ୍ୱରରୁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମସ୍କାର। Phone number ଶୋଇଲେ।